ଦେଶର ସମସ୍ତ ଅନ୍ନଦାତାମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଓଡ଼ିଶା ସରକାରଙ୍କ ଦ୍ୱାରା ଏ ବର୍ଷ ଯେଉଁ ଆରମ୍ଭ ହେବାକୁ ଯାଇଛି ଚାଷୀ ପଞ୍ଜୀକରଣ, ତାହା ବିଷୟରେ ମୁଁ ଟିକେ ଆପଣଙ୍କୁ ସମ୍ୟକ ସୂଚନା ନିହାତି ଭାବରେ ଦେବି। ମୁଁ ଜ୍ୟୋତିରଞ୍ଜନ। ଆପଣ ଏବେ ଦେଖୁଛନ୍ତି ମୋର ଫେସବୁକ୍ ଚ୍ୟାନେଲ୍ ଜ୍ୟୋତିରଞ୍ଜନ ରାଉତରାୟ ଏବଂ ୟୁଟ୍ୟୁବ୍ ଜେକେପି ଇଣ୍ଡିଆ ଇନଫୋ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଲମ୍ବା ହେଇପାରେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଏହାକୁ ଫଲୋ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଜି ଆମେ ଆଲୋଚନା କରିବା ଚଳିତ ଖରିଫ 2026-27ର ଏଇ ଯେଉଁ ଧାନ ମଣ୍ଡି ପାଇଁ ଚାଷୀ ପଞ୍ଜୀକରଣ। ଆମେ ପ୍ରଥମେ ବୁଝିବା ଦରକାର ଯେ ଚାଷୀ ପଞ୍ଜୀକରଣ କ'ଣ। ଏ ଯେଉଁ ମଣ୍ଡି ପାଇଁ ଆମେ ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ କରୁଛେ, ତ ଚାଷୀ ପଞ୍ଜୀକରଣ ହେଉଛି ଗତ ଯେଉଁ ଆମ ଚଳିତ ଖରିଫ 26-27 ପାଇଁ, ଏଇ ଯେଉଁ ଖରିଫ ପାଇଁ ଯେଉଁ ଚାଷୀମାନେ ଯେଉଁ ଧାନ ତାଙ୍କର ବିକ୍ରୟ କରିବେ ସରକାରୀ ଧାର୍ଯ୍ୟ ମୂଲ୍ୟରେ, ଏମ୍ଏସ୍ପିରେ, ତାହା ପାଇଁ ଆମେ ପ୍ରଥମେ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ତ ଚାଷୀ ପଞ୍ଜୀକରଣ ଆମେ କେଉଁ କେଉଁ ଜାଗାରେ ସବୁ କରିବା? ବର୍ତ୍ତମାନ ଆମର କହିବାକୁ ଗଲେ ଆମର ଅଧିକାଂଶ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟିଏ ଗୋଟିଏ ପ୍ୟାକ୍ସ, ପ୍ରାଥମିକ କୃଷି ସେବା ସମବାୟ ସମିତି ବା କେଉଁ କେଉଁ ଜାଗାରେ ପାଣି ପଞ୍ଚାୟତ ମଧ୍ୟ ଏ ମଣ୍ଡି ରେଜିଷ୍ଟ୍ରେସନ କରୁଛି। ତ ଚାଷୀ ପଞ୍ଜୀକରଣର ଯେଉଁ ଆମର କରୁଛେ, ତାହା ଆମେ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଆପଣ ଯୋଗାଯୋଗ କରିପାରିବେ। ତ ଚାଷୀ ପଞ୍ଜୀକରଣର ବର୍ତ୍ତମାନ ଯେଉଁ ଅବଧି ଅଛି, ତ ଆପଣଙ୍କୁ ଆରମ୍ଭ ହୋଇଯାଇଛି 6 ଅଗଷ୍ଟ 2026ରୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟ ଚାଲୁଅଛି। ତ ଆମର ଏଇ ଯେଉଁ ଚାଷୀ ପଞ୍ଜୀକରଣ ପାଇଁ ବର୍ତ୍ତମାନ ଆମର ଗୋଟେ ଚାଷୀ ଭାଇ ଜଣେ ଯିବ ଯେ ଯଦି ଆମେ ଆବଶ୍ୟକ କାଗଜାତ କ'ଣ ନେଇକି ଆମେ ସମିତି ସହିତ ଯୋଗାଯୋଗ କରିପାରିବା? ପ୍ରଥମେ ଆମେ ସମିତିରୁ ଗୋଟିଏ ତାଙ୍କର ଚାଷୀ ପଞ୍ଜୀକରଣର ଫର୍ମ ସେଠୁ ଆମେ ଆଗେ କଲେକ୍ଟ କରିବା, ସଂଗ୍ରହ କରିବା। ସେ ଚାଷୀ ପଞ୍ଜୀକରଣ ଫର୍ମ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଫିଲ୍ଅପ୍ କରିବା। ତାହାର ମୁଁ ଏକ ନୂଆ ଆଉ ଏକ ଭିଡ଼ିଓ ମୁଁ ଧରିକି ଆସିବି। ତ କାଗଜାତ ଆମେ କ'ଣ କ'ଣ ଆବଶ୍ୟକ? ତ କାଗଜାତ ପ୍ରଥମ ଜିନିଷଟି ହେଉଛି ଆମର ଆଧାର ବେସ୍ଡ, ଯେଉଁଟା ଆଧାର ଆପଣଙ୍କର ଥିବା ଲିଙ୍କ୍ଡ ମୋବାଇଲ ନମ୍ବର। ଆଧାର ଲିଙ୍କ୍ଡ ମୋବାଇଲ ନମ୍ବର ନିହାତି ଭାବରେ ଆପଣଙ୍କର ଆବଶ୍ୟକ। ସେଇ ଆଧାର ନମ୍ବରରେ ଆପଣଙ୍କର ଯେଉଁଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଦରକାର। ପ୍ରଥମେ ଏଇ ବର୍ଷର ନୂତନ ଭାବରେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ ଏଗ୍ରିଷ୍ଟାକ୍ ଆଇଡି, ଫାର୍ମର ଆଇଡି ଗୋଟେ ନିହାତି, ଯେଉଁଟାକି ଆପଣଙ୍କର farmers agriculture and farmers empowerment, ଯେଉଁଟାକି ଆପଣଙ୍କ କୃଷି ଏବଂ କୃଷି ସଶକ୍ତିକରଣ ବିଭାଗ ଦ୍ୱାରା, ଓଡ଼ିଶା ବିଭାଗ ଦ୍ୱାରା ତାଙ୍କର ସେ ତାଙ୍କ ପରିଚାଳିତ ଏଇ ଫାର୍ମର ଏଗ୍ରିଷ୍ଟାକ୍ ଆଇଡି ନିହାତି ଭାବରେ ହେଇଥିବା ଦରକାର, ଯାହାକି ଚାଷୀମାନଙ୍କ କଲେ ତାହା ଧାନ ଏଇ ମଣ୍ଡି ପଞ୍ଜୀକରଣ କରିପାରିବେ। ତ ଆଉ ଗୋଟେ ତାପରେ ଆପଣଙ୍କର ଆର୍ ଓ ଆର୍ କପି। ପ୍ରଥମ ଜିନିଷ ହେଉଛି ଆପଣଙ୍କ ଯେଉଁ ମାଲିକାନାର ଆର୍ ଓ ଆର୍ କପି, ଯେଉଁ ଜମିର ପଟ୍ଟା କିମ୍ବା ଦଲିଲ ପାଉତି ନିହାତି ଭାବରେ ଆବଶ୍ୟକ। ଆଉ ଗୋଟେ ଆଉ ଜିନିଷ ହେଉଛି ଏନ୍ ପି ସି I Aadhaar based account ଦରକାର। ତ ଆପଣମାନେ ଯେତେବେଳେ ଯେତେ ଯେକୌଣସି ଜାଗାରେ ଆପଣଙ୍କର ଆକାଉଣ୍ଟ ଅଛି, ଗୋଟିଏ ହିଁ ବ୍ୟାଙ୍କରେ ତାର ଏନ୍ ପି ସି I ହିଁ ଆଧାର ବେସ୍ଡ ପେମେଣ୍ଟ ହେଇପାରିବ। ତେଣୁ ଆଧାର ବେସ୍ଡ ପେମେଣ୍ଟର ଆମ ଆକାଉଣ୍ଟର ଆପଣଙ୍କ ପ୍ରୁଫ୍ ଆପଣଙ୍କ ପାଖ ସମିତିକୁ ନେଇକି ଯିବାକୁ ପଡ଼ିବ। ତାପରେ ଏଇପାଳି ଆଉ ଗୋଟେ ଜିନିଷ ନୂଆକି ଆଡ଼୍ କରିଛନ୍ତି, ସେୟାର କ୍ରପର ଇ କେ ୱାଇ ସି ମାଣ୍ଡାଟୋରି, ଯେଉଁଟାକି ଆପଣ କହୁଛନ୍ତି ଭାଗ ଚାଷୀ। ଭାଗ ଚାଷୀର ଯେତେବେଳେ ଜମି ମାଲିକ ଯେ ଜମି ରେଜିଷ୍ଟ୍ରେସନ କରୁଛି ଚାଷୀ ପଞ୍ଜୀକରଣ, ଯଦି ଜମି ଭାଗ ଚାଷୀର କୌଣସି ପ୍ରକାର ଦେଇଥାଏ, ତ ନିହାତି ଭାବରେ ଭାଗ ଚାଷୀଙ୍କୁ ର ଜମି ନେବା ପରେ ଇ କେ ୱାଇ ସି ତାଙ୍କର ପାଖକୁ ଯାଇ ଇ କେ ୱାଇ ସି କରିବାର ନିହାତି ଆବଶ୍ୟକ। ତେଣୁ ଚାଷୀ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ନିକଟସ୍ଥ ପ୍ରାଥମିକ କୃଷି ସେବା ସମବାୟ ସମିତି ସହିତ ଯୋଗାଯୋଗ କରନ୍ତୁ। ଆପଣ 6/8/2026 ତାରିଖରୁ 31/8/2026 ପର୍ଯ୍ୟନ୍ତ ଚାଷୀ ଯେଉଁ ମଣ୍ଡି ଧାନ ବିକ୍ରୟ କରିବା ପାଇଁ ଚାଷୀ ପଞ୍ଜୀକରଣ ଖରିଫ ପାଇଁ ଚାଲୁଅଛି। ତେଣୁ ଆପଣମାନେ ଆଉ ଡେରି କରିବେ ନାହିଁ। ଏଇ ସୀମିତ ସମୟ, ବହୁତ କମ୍ ସମୟ ଆପଣମାନଙ୍କ ପାଖରେ ଅଛି। ଏଇ ଆବଶ୍ୟକ କାଗଜାତ ହିଁ ଡକୁମେଣ୍ଟ ଆପଣ ଧରି ଆପଣଙ୍କ ନିକଟସ୍ଥ ପ୍ରାଥମିକ କୃଷି ସେବା ସମବାୟ ସହିତ ଯୋଗାଯୋଗ କରି ଆପଣ ଚାଷୀ ପଞ୍ଜୀକରଣ କରି ସରକାରୀ ଧାନ ବିକ୍ରୟ କରିବାରେ, ଯେଉଁ ଆପଣ ବିକ୍ରୟ କରିବାର ମୂଲ୍ୟରେ ଆପଣ ନିହାତି ଭାବରେ ଉପକୃତ ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।